हमें तेरे केड़ा कुछ लगिलो चल ऊपर है एडी बुलिया से ऊपर से हट जा तो डॉक्टर साहब ने देखिया चल जा अरे बुले अरे तुम्हें ढुलियार बहु लगेगी हां है शांति अरे ढुलिया की फसला आसी झुलिया हां हां गाड़ी क्या आइची हां से समासेला कोन फेर के पे आस्ती कोन जाय छली कहले ए आगु मुनी जाय छी ए फसी उड़ी जाएगी कोन डे कहले ए ऊपर साइके भी ऊपर से आड़े हां हां मत मत पड़ गई छी तो कलाणी को आलो गेली से बाड़ के मत भी पड़ी थबो हां लो पाचा जीवा लो जाने मोरा अनाथ बापा किने गला रे मोरा अनाथ
ଭୂତ ଏ, ଏ ଭୂତ ଏ ଖାଇଗଲା ଆରେ କଣ ତୋର ସାଉଣ୍ଡ ଶୁଭିଲା କଣ ହରା ଗୋଟେ ଇଏ ମୁଁ ଆଜ୍ଞା ବଇଥିଲି ଆଜ୍ଞା ଦିଟା ଆସିକି ଚଢିଗଲା ଆଜ୍ଞା ଆଜ୍ଞା ଭୂତ ଏ ଭୂତ ନୁହେଁ ଆଜ୍ଞା ଆରେ ଭଲରେ ଟିକେ ଦେଖେ ଆଜ୍ଞା ତୋର ନିଶା ହେଇଯାଇଛି ଭଲରେ ଦେଖେ ଭୂତ ନୁହେଁ ସେ ଆଉ କଣ ଦେଖେ ଆଉ କଣଟେ ହଁ ହଁ ଆଜ୍ଞା ଦେଖୁଛି ଆଜ୍ଞା ଇଏ ସାନ୍ତେ ହଁ ହଁ ଇଏ କଣ ଦିଦି ଭଳିଆ ଦେଖାଯାଉଛନ୍ତି ଆରେ କୋଉ ଦିଦି ଆଜ୍ଞା ଅଙ୍ଗନବାଡି ଦିଦି ତୋର କଣ ଅଣ୍ଡା ଛୋଟା ପାଇବାର ଅଛି କି ନାଇଁ ନା ଆଜ୍ଞା ଆଉ ଆଜ୍ଞା ମୁଁ ତ ଏତେ ଦିନ ହେଲା ଯାଇଥିଲି ଯେ କାହିଁ ମୁଁ ଏ ଖୋଜ ଖବର ପାଇନି ତାହେଲେ ଆଉ କିଏ ଦେଖିଲି ଭଲରେ ଟିକେ ପଚାରିବୁ ସେ କିଏ ସେ ଆଜ୍ଞା ପଚାରୁଛି ହଁ ଆଜ୍ଞା ତା ମୁହଁଟେ ଦେଖେ ଏଠି ଦିଦି ତମର ଟିକେ ଦେଖେୟ ବାଡ଼ିଖିଆ ପକଡ଼ା ମାର କଥାଖିଆ ଭାଲୁଖିଆ ବାଡ଼ିଖିଆ ତ ଲୋକ ମଜେ କଣ କଣ ଦେଖିବୁ ବାଡ଼ିଖିଆ ଇଏ ସାନ୍ତେ ହଁ ଆଚ୍ଛା କଣ ଲାଗେ ଆଜ୍ଞା ଖାଲି ପାଠ କରୁଛନ୍ତି ଆଜ୍ଞା କଣ ବିଷ୍ଣୁ ପୁରାଣ ଆଜ୍ଞା ବିଷ୍ଣୁ ପୁରାଣ ଆରେ ତୁ ତ ସେମିତି ପଚାରୁଛୁ ଆଜ୍ଞା ଠିକ ଦରକୁ ଠିକ ଔଷଧ ଅଛି ଆଉ ସତ ଆଜ୍ଞା ଏପଟେ ଟିକେ ପଚାରିଲୁ ଏପଟେ ସେଠି ଦିଦି ତମର ଟିକେ ଦେଖେଇଲ ବାଡ଼ିଖିଆ ଅଧ ବସିଆ ଦାଣ୍ଡ ମଝିରେ କହନ୍ତି ତୁ ବାଡ଼ିଖିଆ ବୁଲିଆ ଆଜ୍ଞା ଭାଇ ଏ ତ ଗୋଟେ ପୁରାଣ ଆଉ ଦିଟାକ ଆରେ ତୁ ଗୋଟେ ଯେମିତି ପଚାରୁଛୁ ଆଜ୍ଞା ତୋ ଉପରେ କୁକୁର ମଧ୍ୟ ମୁତିବି ଆଜ୍ଞା ଇଏ ତ ମଣିଷ ସିଏ ସମ୍ମାନ ଦେଇକି ଭଲରେ ପଚାରୁନୁ ଆଜ୍ଞା ମୁତିଏ ମୋ ଉପରେ ହଁ ହଁ ଭଲରେ ଟିକେ ପଚାରେ ଆଜ୍ଞା ପଚାରୁଛି ଆଜ୍ଞା ସେଠି ଦିଦି ତମର ଟିକେ ମୁହଁ ଦେଖେୟ ଆଜ୍ଞା ସେଇ କଥା ଆଗରୁ କହିଲେ ହନ୍ତାନି ଏବେ ଦେଖ ଦେଖ ଇଏ ମୋରି ଭାଇକିନା ରେ ତୋ ନିଜରଟି ଆଜ୍ଞା ତୋର ନିଜର ଚିହ୍ନି ପାରୁନୁ ଆଜ୍ଞା ଗାଈ ମୋର ହଉ ଆଜ୍ଞା ମୁଁ କଣ ପାଇଁ ଡାକିଥିଲି ଆଜ୍ଞା। ତାକୁ ଟିକେ ବୁଝେଇକି କାମ କରେ ଆଜ୍ଞା ହଁ, ହଁ। କହିଦଉଛି ଆଜ୍ଞା ଏଇଠି ହଁ ତମେ ଆସିଛ ହଁ ସତ କହୁଛ ହଁ ପରା ଏଠି ମୁଁ ମୁଣ୍ଡିଆ ମାରୁଛି କଣ ମାରୁଛୁ ଆଜ୍ଞା ଇଏ କଣ କାଲା ଟିଆ ମାରୁଛି ଆରେ ତୁ ଆଶୀର୍ବାଦ ଇଏ ଦଉଛୁ ଆଜ୍ଞା ହଁ ହଁ ଆମ ଜାତିରେ ଇଏ ଅଛି ତମ ଜାତିରେ ତ ସେଇଆ ଆଜ୍ଞା ହଁ ହଁ ଲୋ ଝିଅ ଏଠି ହଁ ମୁଁ ତମକୁ କରୁଛି ତୁ ପୁଣି କରିବୁ ଇଏ ସାଧେ ହଁ ଇଏ ମାଇଲେ ଇଏ କଲେ ହଁ ଠିକ ଏବେ ମୁଁ ତାକୁ କରୁଛି ଏ ବାଳିକିଆ ଲାଜ ଶରମ ନାହିଁ ଏତେ ଲୋକ ମଝିରେ ଆମକୁ ମୁଣ୍ଡିଆ ମାରୁଛୁ ଭଲ ଟିକେ ଆଶୀର୍ବାଦ ଦଉଛୁ ଦେଲେ ଭଲ ଏଠି ଲାଗିଲାନି ହଁ ଭଲ ଲାଗିଲା ଭଲ ଲାଗିଲାନି ଆରେ ଦୁନିଆ ଆଜ୍ଞା ଆରେ କଣ ପାଇଁ ଡାକିଥିଲି ଯଥାଶୀଘ୍ର କାମ କରେ ଆଜ୍ଞା କହିଦଉଛି ଆଜ୍ଞା ଆଜ୍ଞା ମୁଁ ଡକେଇଲି କଣ ପାଇଁ କି କହିଲେ ଟିକେ ମୁଁ ଏଇନେ ବିଦେଶରୁ ଆସିଲି ସାଙ୍ଗେ ଡକେଇ ପଠେଇଦେଲେ କହିଲେ କି ହର ପାର୍ବତୀ ବିଜେ କରିବେ ରାସ୍ତା ଟିକେ ସଫା କରିଦେଲେ ହର ପାର୍ବତୀ ବିଜେ କରିବେ ଆମେ କରିପାରିବୁନି କାହିଁକି ଲୋ ବାଳିକିଆ ସମସ୍ୟାରେ କେତେ ଯାଇଥିଲେ କାଣି କଉଟେ ଦେଇନୁ ବାଳିକିଆ ବୋଲି ଦାଣ୍ଡ ସଫା କରିବାକୁ ଆଜ୍ଞା ଟିକେ କରିଦଉନୁ ଆମେ କରିପାରିବୁନି କରିଦଉନୁ ଜମା କରିବୁନି ତାହେଲେ କରିବନି ନା, ନା। ଆଁ? ଲୋ ଦୋ ଚାରି ଝିଅ ବଜାରି ଲୋ ଦୋ ଚାରି ଝିଅ ବଜାରି ଝାଡୁ କର ବେଦନ କରି ଡେରି ଶ୍ୱଶୁର ବାଳି ଝାଡୁ କର ବେଦେ ଯିବା ଚଳି ମତେ ବଳି ଶାନ୍ତେ ଏ ବାଳିକା କାମ କର ବାଡ଼ିରେ ଇଏ ଶାନ୍ତେ ତମେ କଣ ପାରୁନ ଦି ଜଣ ହେଇକି ଆମେ କଣ ସାଙ୍ଗେ ଛାଡ଼ିଦେବୁ ନା ଶାନ୍ତେ ଅଲଗା ଦେଖୁ ବାଳି ତ ରଙ୍କ ଛୋଡ଼ୁଛି ମୋର ଶାନ୍ତେ ହଁ ଆମେ ଏବେ ଯାଉଛୁ ରେ ଶାନ୍ତେ ଆରେ କଣ ଏମିତି ମାଡ଼ମୁଡ଼ି ଚାଲିଥିବ ନା ଆଉ କଣ କାମ କରିବ ଏଠି ଆଏ ଶାନ୍ତେ ବାଳିକା ମୁଁ ପାଳୁଛି ଆମେ ଯାଉଛୁ ରେ ଶାନ୍ତେ ଆଉ ବାଡେଇବିନି ତୋତେ କଣ ପୂଜା ଆରେ କରେ ଏ ଦୁନିଆ ଦୁନିଆ ଆରେ ଏମିତି କଣ ବାଡିଆ ବାଡିକି ତଳିଦେଲେ କାମ କେମିତି ହବ ତାକୁ ଟିକେ ବୁଝେଇ ସୁଝେଇକି ଟିକେ ଆଣେ ଆଜ୍ଞା ଦେଖୁନାହାନ୍ତି
ମୁଁ କହୁଛି କାମ ଟିକେ କରିଦେବାକୁ। ଘରେ ତ ଶୋଇ ପଡିଥିଲେ ଆସିକି ନା ଜଣା ପଡୁଛି ଆଉ। ଶୋଇ ପଡିଥିଲେ? ହଁ ହଁ ଜଣା ପଡୁଛି ଆଉ ନିଦରେ ଆସିକି ଆଉ। ଆଜ୍ଞା ତାହେଲେ ନିଦ ଯିବେ କାଳେ। ଆଜ୍ଞା ତାହେଲେ ଡକେଇ ଦଉଛି ଆଜ୍ଞା। ସେ ପୂଜା ଫୂଜା କରିକି ଆଣେ। ଆଜ୍ଞା ଡକେଇ ଦଉଛି ଆଜ୍ଞା। କାହିଁ ପାଇଁ ଶଶୀ ବୋଉଲ ମୋ ଠାରେ ମନ କରିଛ ଓରା, କାହିଁ ପାଇଁ ଶଶୀ କାହିଁ ପାଇଁ ଶଶୀ ଆଜ୍ଞା ମୋର ଭୋଟ ଦେଲେ ଆଜ୍ଞା। ଆରେ ଘରେ କଣ ସାଉଣ୍ଡ ହେଲା ରେ? ଆଜ୍ଞା ଟିକେ ଓଳିଆ ଓଳି ଚାଲୁଥିଲା। ଘର ସଫା ହଉଛି। ଆଜ୍ଞା ହଁ ଦେଖି ଆଉ ଟିକେ ସଫା କରିଦିଅ। ଆଜ୍ଞା ଡୋଳା ଖୋଲି ଚାହାଲ ମିତ ମୁଁ ତୁମ ପରାଣ କଲେ। କହିଥିଲୁ ଯାହା ଆଣିଛ ପିତା, କହିଥିଲୁ ଯାହା ଆଣିଛ ପିତା, ତାହେଲେ କରିବୁ ସଙ୍ଗେ ହରି କରି ଦୁଇ ଆକାଶ ଆଣିଅଛି ତୁମରି ସଦା। ଧର ଆମ ହାତ ହେ ପ୍ରାଣନାଥ, ଧର ଆମ ହାତ ହେ ପ୍ରାଣନାଥ, ଆମ ନାରେ ତନୁ ହୁଏ ତନ। ଏବେ କଣ କରିବୁ ଟିକେ କହିଲ? ଆଲୋ ଟିକେ ଘର ପାରବାଦି ବିଜେ କରିବ, ଟିକେ ଦାଣ୍ଡ ସଫା କରିବ। ମୋ ପାଉଣା କିଏ ଦବ? ଏ ସାତେ ହଁ ପାଉଣାଟା କୋଉ ବାଟେ ଦେବେ? ପାହୁଣା ପରେ ଆଜି ମୋଟା ଆମର ପାହୁଣା ମିଳିବ। କୋଉଠି ଆଜ୍ଞା? ଏପଟେ ସାର୍ ସିଲାଇ ସେପଟେ ବସିକି ଏପଟେ ମାଗ। ଆଲୋ ଏପଟେ ବାଟେ ଯାହା କହିଲି ସାତରୁ ପାଉଣା ଆଣିକି ଆମେ ଦାଣ୍ଡ ସଫା କରୁଛୁ। ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି, ଦେଖ ହାଡ଼ିଆଣି। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି। ସାନ୍ତେ ଦାଣ୍ଡ ଏବେ ସଫା ହେଇଗଲା, ଆମେ ଆସୁଛୁ ଏ ସାନ୍ତେ। ହଁ ହଁ ଆରେ ଏଟା ଗୋଟେ ବୋଇ ଶୁଣି ଛାଡ଼ି ଦେ। ଏଇଠି ଭଲ ଆମେ ଏବେ ଘରକୁ ଯାଉଥିଲେ, ଶୀଘ୍ର ଆସ। ହଁ ମୁଁ ଯାଉଛି ଚାଲ। ଏ ସାନ୍ତେ ହଁ ମୋର ତ କାମ ସଇଲା, ଦାଣ୍ଡ ତ ସଫା ହେଇଗଲା, ଏବେ ମୁଁ ଯାଉଛି ଆଜ୍ଞା। ଆରେ ଏ ଧୁଲିଆ ଆଜ୍ଞା ଆଉ ଗୋଟେ କାମ କରିଦେ। ଆହୁରି ପୁଣି କାମ ଆରେ ଅଛି। ଗାଁ ଟିକେ ଡେଙ୍ଗୁରା ବାଡେଇ ଦେ। ଆଜ୍ଞା ଘର ପାର୍ବତୀ ବିଜେ କରିବେ। ଆଜ୍ଞା ସମସ୍ତଙ୍କୁ ଟିକେ ଜଣେଇ ଦେ। ଆଜ୍ଞା କାଠ ମାଉଁସ କେହି ହାଣିବେ ନାହିଁ, ହଁ ମାଛ ମାଉଁସ କେହି ଖାଇବେ ନାହିଁ। ଆଜ୍ଞା ଜଣେଇଦେବି ଆଜ୍ଞା। ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଅଛି, ମଣିଆ ମାଙ୍କ ହୁକୁମ ମାନି ଚଳିବ ଚଳିବ ଚଳିବ। କାଠ ବାଉଁଶ କେହି ଖାଇବ ନାହିଁ, ମାଛ ମାଉଁସ କେହି ହାଣିବ ନାହିଁ। ତତେ କଣ କରିଛୁ ଓଲଟ ପାଲଟ କଣ କରୁଛୁ? ଆଜ୍ଞା କଣ ଗୋଲ ଗୋଲ କହିଦେଲି? କାଠ ମାଉଁସ କେହି ହାଣିବେନି, ଆଜ୍ଞା ମାଛ ମାଉଁସ କେହି ଖାଇବେନି। ଓହୋ ଓଲଟେଇ ଦେଲି ହଁ ତାହେଲେ। ହଁ କାଠ ବାଉଁଶ କେହି ହାଣିବେ ନାହିଁ, ମାଛ ମାଉଁସ କେହି ଖାଇବେ ନାହିଁ। ଶୁଣ ଶୁଣ ଶୁଣ, ବାଜା ବାଜିବ,
କଲ୍ କରିବି ମୁଁ ଯିବି।